ଅନେକ ଜାଗାରେ ଏ ସରକାରର ଯେଉଁ କୁନୀତି ରହିଛି, ଦୁର୍ନୀତି ରହିଛି, ତାକୁ ପ୍ରତିହତ କରିବେ ଏବଂ ସେ ସରକାରକୁ ହଟେଇ କଣ କରିବା। ଅଗ୍କେ ବାର ଓଡ଼ିଶା ମେ ଭାଜପା ସରକାର, ଅଗ୍କେ ବାର ଓଡ଼ିଶା ମେ ଭାଜପା ସରକାର, ତାପରେ ଆସିବ ଅଗ୍କେ ବାର 400 କାର। ଇଏ ତ ହବ ହିଁ ହବ, ଇଏ ତ ହବ ହିଁ ହବ, ୟାକୁ କେହି ରୋକି ପାରିବେନି। ଯେଉଁଦିନ ଆଜି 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 ଭଳିଆ ଦିନରେ ମଧୁବାବୁଙ୍କ ଜୟନ୍ତୀରେ ଏ ସ୍ୱାଭିମାନୀ ମାଟିରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ନିୟମ ପଡ଼ିଥିଲା, ଆଜି ତାକୁ ସମସ୍ତେ ମନେ ପକେଇବେ। ଏବଂ ଯେଉଁ ମା ମାଟି ମାତୃଭାଷା ଉପରେ ଯେଉଁ ଅତ୍ୟାଚାର ହୋଇଛି, ତାର ଜବାବ ଆଗାମୀ ଜୁନ୍ 4 ତାରିଖ ଦିନ ଏ ଓଡ଼ିଶାର ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଶାବାସୀ, ଓଡ଼ିଶାର ଅସ୍ମିତା ତାର ଜବାବ ଦେବ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।